ଜଙ୍ଗଲଟିଏ ଥିଲା। ବୁଦା ବୁଦକିଆ ଗଛ ଘାସରେ ସେ ଜଙ୍ଗଲଟି ପୂରି ରହିଥାଏ। ଜଙ୍ଗଲ ମଝିରେ କ'ଣ ହେଉଥାଏ? କଳକଳ ନାଦ କରି ଗୋଟେ ଛୋଟ ନାଳଟିଏ ବହି ଯାଉଥିଲା। ଆଉ ସେହି ନାଳଟିକୁ ପାର ହେବା ପାଇଁ ଖଣ୍ଡିଏ ସରୁଆ କାଠଗଡ଼ ଏ ପାଖରୁ ସେ ପାଖକୁ ପଡ଼ିଥିଲା। ଦୁଇଟି ଛେଳି ସବୁବେଳେ କ'ଣ କରନ୍ତି? ଜଙ୍ଗଲରୁ ଘାସ ଖାଇ ମନ ଖୁସିରେ ଘରକୁ ଫେରନ୍ତି। ଦିନେ କ'ଣ ହେଲା? ବଡ଼ ଛେଳିଟି ଭାବିଲା, ଯାଉଛି ମୁଁ ସେପଟକୁ ଯିବି, ସବୁ କଅଁଳିଆ ଘାସ ଖାଇକି ଆସିବି। ଏମିତି ଭାବିକି ସେପଟକୁ ପଳେଇଲା, କଅଁଳିଆ ଘାସ ଖାଇଲା। ଫେରିଲା ବେଳକୁ କ'ଣ ହେଲା? ଦୁଇଟି ଛେଳି ମୁହାଁମୁହିଁ ହେଇଗଲେ ସେ ସରୁ କାଠ ପୋଲ ଉପରେ। କେମିତି ଯିବେ? ସିଏ କହିଲା, ମୁଁ ଆଗ ଯିବି। ଛୁଆ ଛେଳି କହିଲା, ମୁଁ ଆଗ ଯିବି। କିନ୍ତୁ କ'ଣ ହବ? ଛେଳି ଛୁଆଟି ଭାରି ବୁଦ୍ଧିମାନ ଥିଲା। ସିଏ କ'ଣ କଲା? ତଳକୁ ଟିକେ ଚାହିଁ ଦେଖିଲା, ନାଳଟି ଅଣଓସାରିଆ ହେଲେ ବି ଖୁବ୍ ଗଭୀର, ବହୁତ ପାଣି ଅଛି। ସେ ଜାଣିଲା, ଆମେ ଯଦି ଝଗଡ଼ା କରିବା, ଦୁଇ ଜଣ ଯାକ ପାଣିରେ ପଡ଼ିଯିବା। ଛେଳି ଛୁଆଟି ସବୁ ସହିକି କ'ଣ କଲା? ହଉ, ଠିକ୍ ଅଛି, ମୁଁ ଶୋଇପଡ଼ୁଛି, ତୁ ମୋ ଉପରେ ଚଢ଼ିକି ଚାଲିଯା। ବଡ଼ ଛେଳିଟି କ'ଣ କଲା? ତା କଥା ମାନି ସେ ଛେଳି ଛୁଆ ଉପରେ ଚଢ଼ିକି ନାଳକୁ ପାରି ହେଇଗଲା। ତାପରେ ଦୁଇ ଜଣ ଯାକ ଖୁସିରେ କ'ଣ କଲେ? ସୁରୁଖୁରୁରେ ନାଳଟିକୁ ପାରି ଦେଇ ଘରକୁ ଫେରିଲେ। ଘାସ ଖାଇ ଘରକୁ ଫେରିଲେ। ଏଥିରୁ ଆମେ କ'ଣ ଶିଖିଲୁ? କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ହିଁ ବଡ଼। ବଡ଼ ନୁହେଁ ପରକୁ ଯିଏ କଡ଼ା କଥା କହିବ, ବଡ଼ ସିଏ ଯିଏ ପର କଡ଼ା କଥା ସହିବ।